ନମସ୍କାର, ମୁଁ ପାଲା ଗାୟକ ଶ୍ରୀଯୁକ୍ତ ବିଚିତ୍ରାନନ୍ଦ ପଣ୍ଡା, ଯାଜଭୈରବ, ନୂଆଗାଁ, ଚୌଦ୍ୱାର, କଟକ। ନୁଣ୍ଟିକିରି ସ୍ଥିତ ଏ ପବିତ୍ର ହନୁମାନଙ୍କର ପୀଠର ମୁଁ ପୂଜକ। ଦୀର୍ଘ 18 ବର୍ଷ ଧରି ଏ ସ୍ଥାନରେ ପୂଜା କରି ଆସୁଛି। ଠାକୁରଙ୍କର ପୂଜକ ଭାବରେ ମୁଁ ନିଯୁକ୍ତି ଅଛି। ଆଜି ମୁଁ କିଛି ଓଡ଼ିଶାବାସୀଙ୍କୁ ହନୁମାନଙ୍କ ବିଷୟରେ କିଛି ବାର୍ତ୍ତା ଦେବା ପାଇଁ ଚାହୁଁଛି। ପ୍ରଥମେ ହନୁମାନଙ୍କର ଗୋଟେ ଶ୍ଲୋକ ଆବୃତ୍ତି କରିବା। ଓମ୍ ଧ୍ୟାୟତେ ବାଳ ଦିବାକର ଦ୍ୟୁତି ନିଭଂ ଦେବାରି ଦର୍ପାପହଂ ଦେବେନ୍ଦ୍ର ପ୍ରମୁଖೈ ପ୍ରଶସ୍ତ ଯଶସଂ ଦେଦୀପ୍ୟମାନଂ ରୁଚାଃ ସୁଗ୍ରୀବାଦି ସମସ୍ତ ବାନର ଯୂଥଂ ସୁବ୍ୟକ୍ତ ତତ୍ତ୍ୱା ପ୍ରିୟଂ ସଂରକ୍ତାରୁଣ ଲୋଚନଂ ପବନଜଂ ପୀତାମ୍ବରାଳଙ୍କୃତଂ। ମହାପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଅନନ୍ୟ ଭକ୍ତ ମହାବୀର ହନୁମାନ କଳିଯୁଗରେ ଏ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା, ଜୀବନ୍ତ। ଆମ ପ୍ରାଚୀନ ଶାସ୍ତ୍ରମାନଙ୍କ ମଧ୍ୟରେ ପ୍ରମାଣ ଅଛି ଯେ ଦୁନିଆରେ 7 ଜଣ ହେଉଛନ୍ତି ଚିରଞ୍ଜୀବୀ: ଅଶ୍ୱତ୍ଥାମା, ବଳିବ୍ୟାସ, ହନୁମାନ, ବିଭୀଷଣ, କୃପଶ୍ଚ ପରଶୁରାମଶ୍ଚ ସପ୍ତୈତେ ଚିରଞ୍ଜୀବିତା। ତେଣୁ ହନୁମାନଙ୍କର ଚିରଞ୍ଜୀବୀ ରାମଙ୍କର ଆଶୀର୍ବାଦରୁ, ସୀତାଙ୍କର ଆଶୀର୍ବାଦ ଗୁରୁ, ରାମଙ୍କର ଅନନ୍ୟ ଭକ୍ତ। ତେଣୁ ଏ ସ୍ଥାନରେ ଠାକୁର ବିରାଜମାନ ହେବାର ଏକ ଅଲୌକିକ ଘଟଣା ମଧ୍ୟ ଅଛି। ଠାକୁର ଏ ସ୍ଥାନକୁ ତାଙ୍କ ନିଜ ଇଚ୍ଛାରେ ଆସିଛନ୍ତି। ଅନେକ ଶ୍ରଦ୍ଧାଳୁ, ଅନେକ ଭକ୍ତ ଏ ସ୍ଥାନରେ ଉପସ୍ଥିତ ହୁଅନ୍ତି। ଅକ୍ଷୟ ତୃତୀୟା ଦିନ ଠାକୁରଙ୍କର ଏଠି ଗୋଟିଏ ବଡ଼ ଯଜ୍ଞ ପାଳିତ ହେଉଛି 4 ଦିନ ଧରି। ତେଣୁ ଆମେ କଳିଯୁଗର ଯେଉଁ ବାତାବରଣ, ବର୍ତ୍ତମାନ ଆମେ ଯେଉଁ ବିଚଳିତ ଅବସ୍ଥାରେ ଅଛେ, ସଂସାରକୁ ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, ରୋଗ ବ୍ୟାଧି ଆସୁଛି, ଏଥିରୁ ଆମେ ନିବୃତ୍ତି ହେବା ପାଇଁ ଆମେ ହନୁମାନଙ୍କର ଶରଣ ନେବା। ବ୍ୟାସଦେବ ଆଧ୍ୟାତ୍ମିକ ରାମାୟଣରେ କରିଛନ୍ତି, ବଳ ବୀର୍ଯ୍ୟଂ ତେଜ ଧୃତି ନିର୍ଭୟତ୍ୱଂ ମରୋଗତଃ ସୁଦାଢ୍ୟ ବାକ୍ ସ୍ଫୁରତ୍ୱଂ ଚ ହନୁମାତ ସ୍ମରଣାଦ ଭବେତ। ମହାବୀର ହନୁମାନଙ୍କୁ ସ୍ମରଣ କଲେ ମଣିଷ ହୃଦୟରେ ଏ 8ଟା ଗୁଣ ମଧ୍ୟ ବୃଦ୍ଧି ପାଏ। ଆଉ ହନୁମାନ ଚାଳିଶା, ବଜରଙ୍ଗ ବାଣ, ଏମାନଙ୍କର ଆମେ ତ କଥା ଜାଣିଛେ, ଯେଉଁ ଶତବାର ପାଠ କର କୋଇ ଛୁଟଇ ବନ୍ଦୀ ମହାସୁଖ ହୋଇ। ଆଜି କଳିଯୁଗରେ ହନୁମାନଙ୍କର ଚାଳିଶା ଯିଏ ଶତବାର ପାଠ କରୁଛି, ତାର ସମସ୍ତ ଦୁଃଖ ମୋଚନ ହୁଏ। ବଜରଙ୍ଗୀ ବାଣରେ ମଧ୍ୟ ଲେଖା ହେଇଛି, ପାଠ କରେଇ ବଜରଙ୍ଗ ବାଣ କି ହନୁମତ ରକ୍ଷା କରେଇ ପ୍ରାଣ କି। ତେଣୁ ଆସନ୍ତୁ ଆମେ ସମସ୍ତେ ଆଜିର ଏ କଳିର ବାତାବରଣରୁ, ପ୍ରାକୃତିକ ବିପର୍ଯ୍ୟୟରୁ, ଶାରୀରିକ, ମାନସିକ, କାୟିକ, ବାଚିକ ବ୍ୟାଧିରୁ ବିନାଶ ପାଇବା ପାଇଁ ସମସ୍ତେ ହନୁମାନଙ୍କର ଶରଣ ନେବା। ଓମ୍ ହଂ ହନୁମତୟ ନମଃ, ଆଞ୍ଜନେୟାୟ ନମଃ, ରାମଦୂତାୟ ନମଃ।